ଭଲ ଅଛି ନା କେହି ଖୋଲି ପାରିବେନି ସାଧାରଣ ଲୋକ। ହଁ ସେ ଏଇଟା ହେଇଯାଉଥିବ ନାଇଁ ହଁ ସିଷ୍ଟମ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଭୋଟ ଚାଲିଲା ଆଜ୍ଞା ଆଚ୍ଛା ଭୋଟ ଚାଲିଲା ପରେ ଆପଣ ଆଉ ଟେକି ପାରିବେନି ଆଜ୍ଞା ଆଉ ଖୋଲି ପାରିବେ ନାହିଁ ସେଥିପାଇଁ ଏଇଟା ଆପଣଙ୍କର ବନ୍ଦ ହବ ଆଜ୍ଞା ଆର ଖୋଲିବା ଚାବିଟା ଭିତରେ ରହିଗଲା ହଁ ଏଇଟା ବର୍ତ୍ତମାନ ଆମେ ବନ୍ଦ କରି ଭୋଟ କରିବା ଆଜ୍ଞା ଆଚ୍ଛା ଭୋଟ କଲା ପରେ ଏଇଟା ଖୋଲା ରଖିବେ କି ନା ଆଚ୍ଛା ଏଇଟାକୁ କାଟିବାକୁ ପଡ଼ିବ ନଗେଇବା କାଟିବା କାଟିକି ଆକୁ କଣ କରିବା ନା ବୁଲେଇବା ଆଜ୍ଞା ଫୁଲ ସିଲ୍ ହେଇଗଲା ଆପଣ ଦେଖନ୍ତୁ ଏଇଟା ଉଠୁଛି କି ନା ସରିଲା କାମ ତାପରେ ଏଇଟା ସବୁ ଆଉ ଥରେ ସିଲ୍ ହେଇଯିବ କାହିଁକି ଏଇଟା ଖୋଲା ହେଇଯିବ ପୁଣି ଏଇଟା ସିଲ୍ ହବ ଏଠି ଯୋଉଟା ଆପଣଙ୍କର ମେଟାଲ ସିଲ୍ ମାରା ହବ ଆଜ୍ଞା ତାପରେ ଇଏ ଗୋଟା ବ୍ୟାଗରେ ପଶିବ ଯିବ ତାପରେ ଟ୍ୟାଗ ଯୋଉଟା ରହିଲା ସେଟା ଉପରେ ରହିବ ଆପଣଙ୍କ ଆପଣ ସିଗ୍ନେଚର ଏଜେଣ୍ଟଙ୍କ ସିଗ୍ନେଚର ଆଜ୍ଞା ସେଇଟା ଦେଖିଲେ ସରିଲା କାମ ଆଜ୍ଞା ଏଇଟା ଖୋଲୁନି ଆଜ୍ଞା ହଁ ଅସ୍ମିତା ଖୋଲିବନି ନାଇଁ ନାଇଁ ଆପଣ କରିଦିଅନ୍ତୁ ଆମର ଏଠି ହଁ ହଁ ଆଜ୍ଞା ଚାବି କ୍ଲିକ୍ କଲେ ଯାଇ ହିଁ ଖୋଲିବ ଆଜ୍ଞା ନହେଲେ ୱିଦାଉଟ୍ ଆଜ୍ଞା ହଁ ଆଜ୍ଞା ନାଇଁ ନାଇଁ ସାର୍ ହଁ